ବର୍ତ୍ତମାନ ଗୋଟେ ମୋ ସହିତ ରାମଚନ୍ଦ୍ର ଦାସ ମହାପାତ୍ର ଯୋଡ଼ି ହେଇଛନ୍ତି। କେତେ ସେ ଆନନ୍ଦ ଉଲ୍ଲାସର ସମୟ, ମହାପ୍ରଭୁ ରଥ ଭାବରେ ବହୁତ ଖୁସି। ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁଙ୍କ କୃପାରେ ନିଶ୍ଚିତ ଭାବରେ ଯାତ୍ରା ବହୁତ ସୁରୁଖୁରୁ ହେବ। ପ୍ରଭୁ ନିଜେ ଯାଉଛନ୍ତି। କେତେ ଅଳ୍ପ ସଂଖ୍ୟକ ସେବାୟତଙ୍କ ଭିତରେ ରଥ ଚାଲିଛି। ସବୁଠୁ ଦୁଃଖ ଲାଗୁଛି, ଭକ୍ତମାନେ ଯାଉଛନ୍ତି। ତାଙ୍କର ଆନନ୍ଦ ଯୋଉ ଅଶ୍ରୁ ଗଡ଼ି ଯାଉଛି। ସାରା ବିଶ୍ୱ ଅପେକ୍ଷା କରିଛି ସେଇ ଜଗନ୍ନାଥ ସଂସ୍କୃତି। ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ଜୀବିତ ଠାକୁର। ସିଏ ତାଙ୍କ ଲୀଳା ଦେଖାଉଛନ୍ତି ମାନବ ସମାଜକୁ, କେମିତି ବିନା ଭକ୍ତ, ବିନା ଭକ୍ତରେ ରଥ ଚାଲିଛି। ନିଜକୁ ନିଜେ ପ୍ରଭୁ ଗଳି ଚାଲିଛନ୍ତି। ଏ ଗୋଟେ ସବୁଠୁ ଆଶ୍ଚର୍ଯ୍ୟ ଜିନିଷ। ରଥ ଏତେ ସଂଖ୍ୟକ କମ ଲୋକରେ ରଥ ତାର ନିର୍ଦ୍ଧାରିତ ସମୟରେ, ଠିକ୍ ସମୟରେ ଆସିକିରି ପହଞ୍ଚିଛି। ଏ ସବୁ ପ୍ରଭୁଙ୍କ ଲୀଳା। ନିଶ୍ଚିତ ଭାବରେ ସବୁଠୁ ଆଶ୍ଚର୍ଯ୍ୟ ହେଉଛି, ଏତେ କମ୍ ସଂଖ୍ୟକରେ ପ୍ରଭୁ ରଥ ଟାଣିକିରି ନେବା ନିଶ୍ଚିତ ଭାବରେ ଏଇଟା ଗୋଟେ ଅସମ୍ଭବ। ଏଇଟା ହେଉଛି ପ୍ରଭୁଙ୍କର ଲୀଳା। ଆପଣଙ୍କର ଭାବର ଅଶ୍ରୁ ଆଖିରୁ ଆଜି ରହି ଗଲୁଛି କାହିଁ? ସାରା ବିଶ୍ୱ ଅପେକ୍ଷା। ନିଶ୍ଚିତ ଭାବରେ ଇଏ ପ୍ରଭୁଙ୍କ ଲୀଳା। କିଏ ଭାବିନଥିଲା ରଥକୁ ଏଇ ଅଳ୍ପ ସଂଖ୍ୟକ ସେବକ ଟାଣିକିରି ଆଣି ଲଗେଇଦେବେ। ଏଇଟା ଗୋଟେ ଆଶ୍ଚର୍ଯ୍ୟ ଜିନିଷ। ନିଶ୍ଚିତ ଭାବରେ ଏଇଟା ପ୍ରଭୁଙ୍କର କୃପା। ଏଇଟା ବିନା ଭକ୍ତରେ ଯାତ୍ରା ହେଉଛି। ଏଇଟା ଭଲ ଲାଗୁନି। କେମିତି ପ୍ରଭୁ କରୁଣାକୁ ଦୂରାନ୍ତୁ, ଭକ୍ତ ଭଗବାନଙ୍କ ମିଳନ କରାନ୍ତୁ। ନିହାତି ପକ୍ଷେ ଯାହା ଆମେ ଶୁଣୁଥିଲେ ଯେ ଯେଭଳି ଭାବରେ ସେବାୟତ ମଧ୍ୟ କାନ୍ଦୁଛନ୍ତି ବଡ଼ ଦାଣ୍ଡରେ, ଯେତେ ବିନା ଭକ୍ତରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେଉଛି। କେଉଁଠି ନା କେଉଁଠି ଯାହା ନନ୍ଦିଘୋଷ ରଥ ଲାଗିଗଲା, ସିଂହଦ୍ୱାର ନିକଟରେ ଲାଗିଗଲା, ତାପରେ ଦେବୀ ରଥକୁ ଅଣାଯିବ। ଏ ଯେଉଁ ସେବାୟତ, ବିଶ୍ୱକର୍ମା ସେବାୟତ ସମସ୍ତେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ସେଇ ରଥ ଟାଣିବା କାର୍ଯ୍ୟରେ। ଏବଂ ଯେଭଳି ଭାବରେ ସମସ୍ତଙ୍କର ମୁହଁରେ ଆଖିରୁ ଅଶ୍ରୁ ଲୁହ, ଭାବର ଅଶ୍ରୁ ଗଳି ପଡ଼ୁଛି, ଯାହାକୁ ନେଇକି ସେ ବ୍ୟକ୍ତ କରୁଥିଲେ। କାହିଁକିନା ସାରା ବିଶ୍ୱ ଅପେକ୍ଷା କରିଥିଲା ମହାପ୍ରଭୁଙ୍କ ସେଇ ଘୋଷଯାତ୍ରାକୁ ଦେଖିବା ପାଇଁ, କିନ୍ତୁ କୋଭିଡ କଟକଣା ଭିତରେ ପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ଦେଖିପାରୁନାହିଁ ଭକ୍ତ। ଏବଂ ମୋ ସହିତ ସତୀଶା ନିଜ ମହାନାୟକ ମଧ୍ୟ ଯୋଡ଼ି ହେଇଛନ୍ତି କି ସେ ଭାବର ଅଶ୍ରୁ ଗଳି ପଡ଼ୁଛି ଆଜି ଆପଣମାନଙ୍କ ଆଗରୁ। ଭକ୍ତ ବିନା ଭକ୍ତରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେଉଛି। ବର୍ତ୍ତମାନ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ମହାପ୍ରଭୁଙ୍କ ସିଂହଦ୍ୱାରରେ ଲାଗିଗଲା। ଅତି ଆନନ୍ଦ କଥା। ଆଜି ଏଇ ସେବା ବି ମଧ୍ୟ ଏଇ ସେବକ ମଧ୍ୟ ସବୁ ସେବକମାନଙ୍କ ସହିତ କଲା, ତାହାର ଆନନ୍ଦ ଆଉ କହିଲେ ନ ସରେ। ଆଜି ମହାପ୍ରଭୁଙ୍କୁ ଡାକୁଛି, ସାରା ଜଗତରୁ କେମିତି କରୋନା ମୁକ୍ତ କରନ୍ତୁ, ସାରା ଜଗତବାସୀଙ୍କୁ କେମିତି ଆନନ୍ଦ ଦିଅନ୍ତୁ। ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏ ସେବକର ନିତ୍ୟ ପ୍ରାର୍ଥନା।